କଣ? ଗୋଟିକିଆ ପରିବା ଭାରି ପସନ୍ଦ। ଏ କଥାରୁ ସ୍ପଷ୍ଟ ପ୍ରମାଣିତ ହଉଛି, ଆପଣଙ୍କ ସ୍ତ୍ରୀ ଜଣେ ଉତ୍ତମ ସ୍ତ୍ରୀ। ଆଁ? ତେଣୁ ସେ ଜାଣିଛି ଯେ ସଜ ପରିବାର କ୍ୱାଲିଟି କଣ। ତେଣୁ ସେ ବୁଝି ଯାଇଛି, ଏଇ କଥାଟି ବୁଝି ଯାଇଛି। କୋଉ କଥାଟି? କୋଉ କଥା? କଲା, ନୀତି କିଣୁଥିବୁ, ନୀତି ଖାଉଥିବୁ ସଜ ତଟକା ପରିବା, ଆରେ ନିରୋଗୀ ରହିବ। ଶୁଣ ଶୁଦ୍ଧି ଜନେ, କରୋନାକୁ କିଆ ଡରିବା? ଅୟୁ। ଆଜ୍ଞା। କଣ କହିଲ? କହିଲୁ କଣ ସଜ ତଟକା ପରିବା? ଆଜ୍ଞା। ଅୟୁ, ସିଏ ତ ଯୋଉ ଟାଇମରେ ନେଇକି ଯାଉଛି, ମୁଁ ତ ସେତେବେଳକୁ ରନ୍ଧା ବଢା ସାରି, ହାଣ୍ଡି କୁଡେଇ ସବୁ ମାଜି ସାରିଛି। ଆଉ ସିଏ ନେଇକିରି ଗଲା ବେଳକୁ ଏ ଖରା ଗମ ଗମିଆରେ ସିଏ ତ ପୁରା ସିଝିକିରି ପୁରା ଅଠା ଭଳିଆ ତରଳିକିରି ହେଇଯାଇଥିବ। ସିଝି ଯାଉଛି? ଆଉ। ଇଏ ଅର୍ଗାନିକ ଭେଜିଟେବୁଲ ସିଝି ଯାଉଛି, ଅଠା ହେଇଯାଉଛି, ଏ କଥାକୁ ମୁଁ ବିଶ୍ୱାସ କରିବି ନାହିଁ। କାହିଁକି ବିଶ୍ୱାସ କରିବି ନାହିଁ? କାଇଁ? ଏ କଥାରୁ ସ୍ପଷ୍ଟ ପ୍ରମାଣିତ ହଉଛି, ତମ ସ୍ତ୍ରୀ ଜଣେ ଉତ୍ତମ ସ୍ତ୍ରୀ, କିନ୍ତୁ ତମେ ଜଣେ ଉତ୍ତମ ସ୍ୱାମୀ ନୁହଁ। କଣ ହେଲା? ତମେ ହଉଛ ଅଧମ ସ୍ୱାମୀ। ମାନେ? କାହିଁକି ଏ କଥା କହୁଛି, ମତେ ପ୍ରଶ୍ନ କରିପାର। କାହିଁ? ଯେ କାହିଁକି ଏ କଥା କହୁଛି। ତମ ସ୍ତ୍ରୀ ଜଣେ ଉତ୍ତମ ସ୍ତ୍ରୀ, ସେ ପରିବା କିଣିବା ବାହାନାରେ ଏଠିକି ବାରମ୍ବାର ଆସୁଛନ୍ତି, ଗୋଟିକିଆ ପରିବା କିଣିକି ନେଉଛନ୍ତି। ୟାର ଗୋଟେ ଗୁଡ଼ ରହସ୍ୟ ରହିଛି। କଣ? ଗୁଡ଼ ରହସ୍ୟଟି ହେଉଛି ଯେ ଇଏ ଗୁଣନିଧିର ପାଲା ଗାୟନ ଶୁଣିବା ପାଇଁ କହିଲା ଭଳିଆ 10-50 କିଲୋମିଟର ଲୋକ ଆସିକି ଛୁଆ ପିଲା ଧରିକି, ହାଁସ ତକିଆ ଧରିକି ଆସନ୍ତି। କିନ୍ତୁ ଇଏ କରୋନା ମହାମାରୀ ଏମିତି ପରିସ୍ଥିତି କରିଛି, ଏ ପାଲା ଗାୟକ ଆଜି ଆଣ୍ଠେଇ ପଡ଼ିଛି। ଖାଲି ପାଲା ଗାୟକ ଆଣ୍ଠେଇନି, ସବୁ କଳା ସଂସ୍ଥା ମାନ ଆଣ୍ଠେଇ ପଡ଼ିଛି। ୟା ଭିତରେ ସମ୍ପୂର୍ଣ୍ଣ ଆଣ୍ଠେଇ ପଡ଼ିଛି ଏ ପାଲା ଗାୟକଟି। ମାନେ ମୁଁ ଗୁଣନିଧି ନିଜେ ଆଣ୍ଠେଇ ପଡ଼ିଛି, କିନ୍ତୁ ମୋ ବୃତ୍ତିକି ମୁଁ ଛାଡ଼ି ନାହିଁ। ବୃତ୍ତିକି ଛାଡ଼ି ଦେଇ ସିନା, ମୋ ନୀତି ଛାଡ଼ି ନାହିଁ ବା ମୋର ଆଚାର ବ୍ୟବହାରକୁ ଛାଡ଼ି ନାହିଁ। ମୋର ଯୋଉ କଥା କହିବାର ଢଙ୍ଗ, ମୋର ଯୋଉ ରଙ୍ଗ, ମୋର ଯୋଉ ପୋଜ ପୋସ୍ତର, ତାକୁ ଏଇ ଦୋକାନ ମାଧ୍ୟମରେ ମୁଁ ପ୍ରତିପାଦିତ କରୁଛି। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏଥିରୁ କ'ଣ ସ୍ପଷ୍ଟ ପ୍ରମାଣିତ ହେଉଛି ନା, ମୁଁ ଯେତେବେଳେ ପରିବା ଦୋକାନରେ ପରିବା ବିକ୍ରି କରୁଛି, ଲୋକମାନେ ଏଠିକି ଆସୁଛନ୍ତି, ଫାଙ୍କା ଟାଇମରେ ମୋ ପାଖରୁ ଆମର ଶାସ୍ତ୍ରବାଣୀ ଶୁଣୁଛନ୍ତି, ପରିବାର ଉପକାରିତା ବିଷୟରେ ବୁଝୁଛନ୍ତି, ଯେଉଁ ଯେଉଁ ପରିବା ଖାଇଲେ କ'ଣ କ'ଣ ହବ ତାକୁ ପ୍ରାଞ୍ଜଳ ଭାବରେ ବୁଝାଇ ଦଉଛି। ତେଣୁ ତମ ସ୍ତ୍ରୀ ଜଣେ ଉତ୍ତମ ସ୍ତ୍ରୀ। ସେ ଏଠିକି ଆସୁଛି, ସମ୍ପୂର୍ଣ୍ଣ କଥା ଶୁଣୁଛି, ମୋ ପାଖରୁ ଜ୍ଞାନ ଆହରଣ କରୁଛି। ତମେ ତାକୁ ବାଡ଼ି ପକେଇକି ଜଗିଲେ ବି ସେ ଅଟକିବ ନାହିଁ ରେ। ରୁହ, ରୁହ, ରୁହ ମ। ଅୟୋ ଭାଇନା, ହଁ? ତମେ ତ ପାଲା ଗାୟକ ଥିଲ, ଭଲ ଥିଲ। ତମେ ସେ ଯୋଉ ଧନ୍ଦାଟି ଛାଡ଼ିକି ଏ ଯୋଉ ପରିବା ବେପାର କଲ, କୋଉ ସ୍ତ୍ରୀଙ୍କର କିଛି କ୍ଷତି ନ ହଉ କି ହଉ, ସେ କଥା ମୁଁ କହିପାରୁନି, କିନ୍ତୁ ମୋ ସ୍ତ୍ରୀର ବେଶୀ କ୍ଷତି ହେଇଗଲା। କଣ କ୍ଷତି ହେଇଛି? ଟୋଟାଲ ଓଲିଆ ଗାଈ ହେଇଗଲା ଆଉ। କାହିଁକି, କାହିଁକି? ଆଉ କଣ, ଆସିଲା ବେଳକୁ ଆଜ ଘରେ ପଶୁନି, ଖାଲି ପରିବା ପାଇଁ ଦଉଛି ସକାଳ 8ଟାରୁ ଦେ ଦିନ 3ଟା ପର୍ଯ୍ୟନ୍ତ। ନା ନା, ଏହା ତମର ଭୁଲ ଧାରଣା। ସେ ଶାସ୍ତ୍ର ଜ୍ଞାନ ଆହରଣ କରିବା ପାଇଁ ଏଠାକୁ ଆସୁଅଛି। ରୁହ, ରୁହ। ତମେ ତ ପରିବା ବେପାର କଲ, କଣ ଶାସ୍ତ୍ର ଜ୍ଞାନ ସିଏ ଏମିତି ତମେ ଅଜାରି ପକଉଛ? ସିଏ ଆସିକିରି ଯେ ସକାଳ 8ଟାରୁ ଦିନ 3ଟା ଯାକେ ବସି ଶୁଣୁଛି। ଖାଲି ସିଏ ନୁହଁ ଆଜ୍ଞା, ଏମିତି ଅନେକ ଲୋକ ଆସୁଛନ୍ତି ଏ ଗୁଣନିଧି ପରିବା ଦୋକାନକୁ। ଏଠି ପରିବା ଦୋକାନକୁ ଆସିବା ଭିତରେ, ଶାସ୍ତ୍ର ଜ୍ଞାନ ଶୁଣିବା ଭିତରେ ପରିବା ମାନଙ୍କର ଉପକାରିତା ବିଷୟରେ ଶୁଣୁଛନ୍ତି। କୋଉ ପରିବା ଖାଇଲେ କଣ ହବ, କେମିତି ଆମର ଇମ୍ୟୁନିଟି ସିଷ୍ଟମ ବଢିବ, ରୋଗ ପ୍ରତିରୋଧକ ଶକ୍ତି ବଢିବ, କେଉଁ ପରିବା ଖାଇଲେ ରୋଗ ପ୍ରତିରୋଧକ ବଢିବ।